ଦହିବରା ଲାଗିଲା ଆଜ୍ଞା ଦହିବରା ଲାଗିଲା ଦହିବରା ଖାଆନ୍ତୁ ଆଜ୍ଞା ସବୁ ଆଜ୍ଞା ଦାବିକି ଦେବି ପାଞ୍ଚଟା ବରା ଦେବି ପାଞ୍ଚଟା ବରା ହଉଦବ ଆଜ୍ଞା ସରି ପାଟିଆର ଆମର ଆସିବେ ଆଜ୍ଞା ପାଟିଆର ଆସିବେ ଆଜ୍ଞା ଗୋଟେ ଦହିବରା ଆଜ୍ଞା ଆଉ ଗୋଟେ କ'ଣ ଲାଗିବ ଆପଣଙ୍କ ଉପମା ଉପମା ଦେଖୁଛୁ ଉପମା ଆଜ୍ଞା ରିମଝିମ୍ ପକଡ଼ି ଦେଖୁଛୁ ଉପମା ରିମଝିମ୍ ପକଡ଼ି ମୁଣ୍ଡ ଫଟା ବରା ଆଜ୍ଞା ବାଟିଆ ହେଇଛି ଆଉ ନା ଆଜ୍ଞା ଲାଗୁଥିବ କୁଲ୍ କୁଲ୍ ଖାଲି ଘରେ ଖାଇଲେ ପେଟ ଫୁଲ ଆଜ୍ଞା ଆପଣ ଇଟିଲି ଗୋଟାଏ ପ୍ଲେଟ୍ ଖାଇବେ ବରା ଗୋଟେ ପ୍ଲେଟ୍ ଖାଇବେ ଉପମା ଗୋଟେ ପ୍ଲେଟ୍ ଖାଇବେ ଦହିବରା ଗୋଟେ ପ୍ଲେଟ୍ ଖାଇବେ ଆଜ୍ଞା ଯାହା ଆପଣ ଗୋଟେ ଗୋଟେ ପ୍ଲେଟ୍ ଖାଇବେ ଯଦି ଆପଣଙ୍କୁ ଚାରିଟା ପୂର୍ବରୁ ଭୋକ କରୁଛି ତାହେଲେ ପିନିଆ ଭାଇ ପଇସା ୱାପସ ହେବ ଆଜ୍ଞା ଆସି ନେଇଯିବେ ପଇସା ୱାପସ ନେଇଯିବେ ସେ ଗ୍ୟାରେଣ୍ଟି ମଧ୍ୟ ଆଜ୍ଞା ରହୁଛି ସେ ଗ୍ୟାରେଣ୍ଟି ଆଜ୍ଞା ଏଇଠି ରହୁଛି ଯେଉଁଠି ପଠାଉଛି ସେଇଟା